हाय सांग माने नमस्कार आपण माने देखिपारे देखंतु पूरा गोटे सुंदर जगह मु बुलुची एटा देखंतु हम कंपनी पछरे गोटे प्लॉट सेलिंग चलीची एकरे पूरा प्लॉट किणे बिके चलची एकरे देखंतु पूरा गछ गछ लगाई पूरा सो गछ पूरा झाकास ହେଇଛି ଆପଣ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆପଣ ମାନେ ଦେଖନ୍ତୁ ଏଇକରେ ଦେଖନ୍ତୁ ଏ ପଛକରେ ଆମ କମ୍ପାନୀ ରହିଛି ଆମ କମ୍ପାନୀ ବିଷୟରେ ଯିଏ ଜାଣିନାହାନ୍ତି ଦେଖନ୍ତୁ ମୋର ଯୋଉ ଭିଡିଓ ପଡିଛି ଆପଣ ମାନେ ଯାଇକି ନିଶ୍ଚିନ୍ତ ଦେଖନ୍ତୁ ଜାଣିପାରିବେ ଆପଣ ଯୋଉ ଡଲିଆ ସୁଜି ଯୋଉ ଗୋଲ୍ଡେନ କଲର ସୁଜି ନୁହଁ ସେଇ ସୁଜି ଆମର ପ୍ରଡକ୍ସନ ହୁଏ ଆପଣ ମାନେ ନିଶ୍ଚିନ୍ତ ଜାଣିଥିବେ ଓଡିଶାର ପୁରା ଦଲିଆ ଭାବରେ ପୁରା ଫୁଲ ପ୍ରସିଦ୍ଧ ଛୋଟ ଛୁଆ ଖାଇଲେ ପୁରା ବେନିଫିଟ ବହୁତ ରହିଥାଏ କିନ୍ତୁ ତା ଦେହରେ କେମିକାଲ କିଛି ନଥାଏ ଆପଣ ମାନେ ଦେଖିପାରୁଥିବେ ଦେଖନ୍ତୁ ଆଉ ଆଉ ଦେଖ ପୁରା କେତେ ବ୍ୟୁଟିଫୁଲ ଦେଖାଯାଉଛି ଏ ସାଇଡ ଟା କଣ ସାଙ୍ଗ ମାନେ ଏଇ ଯୋଉ ମାଇକ ଟା କିଣିଛି ମୁଁ ଆଉ ତାର ସାଙ୍ଗ ଗୋଟେ ଷ୍ଟାଣ୍ଡ କିଣିଛି କିନ୍ତୁ କିଛି କାମରେ ଲାଗୁନି ଆଉ ଡ୍ୟୁଟି ରହିଯାଉଛି 12 ଘଣ୍ଟା ଆଉ ଭିଡିଓ ବନେଇବାକୁ ଟାଇମ ହଉନି ଆଉ ଯେତିକି ଟିକେ ଟିକେ ଭିଡିଓ ବନେଇଛି ଆପଣ ମାନେ ତ ଟିକେ ଭିଉ ଦେଖୁନାହାନ୍ତି ଆଉ ସବସ୍କ୍ରାଇବ ବି କରୁନାହାନ୍ତି ଆଉ ଟିକେ ଆମକୁ ସପୋର୍ଟ କରନ୍ତୁ ସବସ୍କ୍ରାଇବ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡିଓ ବନେଇବାକୁ ଆଉ ଆମେ ତ ନୂଆ କ୍ରିଏଟର ଆଉ ସେଥିପାଇଁ ଆମକୁ ବି ବେଶୀ ୟୁଟ୍ୟୁବ ବାଲା ଭିଉ ଦଉନାହାନ୍ତି ଆପଣ ମାନେ ଦେଖିପାରୁଥିବେ ଦେଖନ୍ତୁ ସେଇଥିରେ ଯୋଉ ଗହମ ଗାଡି ଆମ କମ୍ପାନୀର ସବୁ ଗହମ ଲାଗିଛି ଆଉ ଦିନକୁ 20-25ଟା ଗାଡି 30 ଟନ ବାଲା ଆସେ ଖାଲି ହେଇଯାଏ ପୁରା ଆପଣ ଜାଣିପାରୁଥିବେ କେତେ ଏମପି ଆଉ ୟୁପିରୁ ପୁରା ଗହମ ଆସେ କରୁଥିବେ ଆମ କମ୍ପାନୀ ଗାଈ ରଖା ହେଇଛି ଦେଖନ୍ତୁ ଗାଈ ପୁରା ରହିଛି ତା ଘରେ ଏକରେ ଯାଉଛି ଷଣ୍ଢ ଦେଖିପାରୁଥିବେ କେତେ ସାରା ଗହମ ଗାଡି ଆସିଛି ଆପଣ ଦେଖନ୍ତୁ ପୁରା ନିଜେ ଦେଖନ୍ତୁ କେତେ ପାରା ଉଡିକି ପାରାଙ୍କର ଏଇଠି ପୁରା ଡିନର ଲଞ୍ଚ ସବୁ ହେଇଯାଉଛି ତାଙ୍କୁ କଷ୍ଟ କରିବାକୁ ପଡୁନାହିଁ ଗାଁରେ ପୁରା କଷ୍ଟ କରିବାକୁ ପଡୁଥିଲା କିନ୍ତୁ ଏଠି କିଛି କଷ୍ଟ ନାହିଁ ଏଠି ସିଧା ଗହମ ଗାଡି ଉପରେ ବସିଲେ ଖାଇଲେ ପୁଣି ଯାଇକି ବସିଲେ ପୁଣି ହଜମ ହେଲା ପରେ ପୁଣି ଖାଇବେ ଦେଖନ୍ତୁ କେତେ ପାରା ଆପଣ ମାନେ ଦେଖିପାରୁଥିବେ ଦେଖନ୍ତୁ ସେ ଗାଡି ଉପରେ ବହୁତ ପାରା ବସି ଆପଣ ମାନେ ଦେଖନ୍ତୁ ପୁରା ଦେଖ କେତେ ପାରା ଦେଖୁଛ ଗାଁର 4ଟା ଗାଁର ପାରା ଏଠି ଦେଖୁଛ ଦେଖନ୍ତୁ ଆମ କମ୍ପାନୀର ଷଣ୍ଢ 2ଟା ଷଣ୍ଢକୁ ସବୁ ଖୋଲା ଛାଡି ଦିଅନ୍ତି ଦେଖନ୍ତୁ ଏଠି ବାନ୍ଧିକି ରଖିଛନ୍ତି ଏଠି ଷଣ୍ଢ ମିଳୁନାହାନ୍ତି ସେଥିପାଇଁ ଏଠି ବନ୍ଧା ହେଇକି ରଖା ହେଇଛି ଆପଣ ମାନେ ଦେଖିପାରୁଥିବେ ଦେଖିପାରୁଥିବେ ଏଠି ଗର୍ଲସ ହଷ୍ଟେଲ ଯୋଉ ପଢିବା ପାଇଁ ସବୁ ଝିଅ ପୁଅ ଆସନ୍ତି ଏ ହଷ୍ଟେଲ ଟା ଆପଣ ଦେଖିପାରୁଥିବେ ଆପଣ ମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରି ନିଶ୍ଚିନ୍ତ ରଖନ୍ତୁ ଏମିତି ଏମିତି ନୂଆ ନୂଆ ଭିଡିଓ ଦେଖିବାକୁ ଆଉ ମୋର ପର୍ସନାଲ ବ୍ଲଗ ଖାଲି ଆସିବ ଆଉ କିଛି ଆସିପାରିବେ ଆଉ ଥ୍ୟାଙ୍କ ୟୁ ସୋ ମଚ୍ ମୋ ଭିଡିଓ ଦେଖିବାର ଥିବାରୁ।